ଅଭିମନ୍ୟୁଙ୍କ ମୃତ୍ୟୁ ସମୟରେ ତାଙ୍କ କାନ ନିକଟରେ କ'ଣ କହିଥିଲେ କର୍ଣ୍ଣ? ଦର୍ଶକ ବନ୍ଧୁ, ଆପଣମାନେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସମ୍ପର୍କରେ ତ ନିଶ୍ଚିତ ଜାଣିଥିବେ। ଯେଉଁ ବୟସରେ ପିଲାମାନେ କିଛି ଜାଣିନଥାନ୍ତି, ସେହି ବୟସରେ ସେ ଅନେକ ମହାରଥୀମାନଙ୍କୁ ଯୁଦ୍ଧରେ ପାଣି ପିଆଇ ଦେଇଥିଲେ। କିନ୍ତୁ ଅତ୍ୟନ୍ତ ପରାକ୍ରମ ଦେଖାଇବା ସତ୍ତ୍ୱେ ବି ସେ ଶେଷରେ ଯୁଦ୍ଧଭୂମିରେ ବୀରଗତିକୁ ପ୍ରାପ୍ତ ହୋଇଥିଲେ। କିନ୍ତୁ ସେ ପ୍ରାଣତ୍ୟାଗ କରିବା ସମୟରେ କର୍ଣ୍ଣ ତାଙ୍କ କାନରେ କିଛି କହିଥିଲେ। ସେହି ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଆଜି ସୂଚନା ଦେବୁ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଆରମ୍ଭ ହେବାର 13 ଦିନରେ କୌରବଙ୍କ ସେନାପତି ଥିବା ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ। ସେହି ସମୟରେ କୁହାଯାଉଥିଲା କି ଯଦି ଜଣେ ସେପରି ଚକ୍ରବ୍ୟୁହରେ ପଶିଯିବ, ତାହେଲେ ତା ଭିତରୁ ମୁକୁଳିବା ବହୁତ ମୁସ୍କିଲ। କେବଳ ଅର୍ଜୁନଙ୍କୁ ଏପରି ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବା ଓ ତା ଭିତରୁ ବାହାରିବା ଜ୍ଞାନ ଜଣାଥିଲା। କିନ୍ତୁ କୌରବମାନେ ଷଡ଼ଯନ୍ତ୍ର କରି ଅର୍ଜୁନଙ୍କୁ ଯୁଦ୍ଧଭୂମିଠାରୁ ବହୁତ ଦୂରକୁ ନେଇଯାଇଥିଲେ। ପାଣ୍ଡବଙ୍କ ତରଫରୁ ଚକ୍ରବ୍ୟୁହ ଭେଦ କରିବା ପାଇଁ ଅନ୍ୟ କେହି ନଥିବାରୁ ଶେଷରେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ତା ଭିତରେ ପ୍ରବେଶ କରିବାକୁ ଆଗଭର ହୋଇଥିଲେ। ତେବେ ତାଙ୍କୁ କେବଳ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବା ଜଣାଥିଲା, କିନ୍ତୁ ତା ଭିତରୁ ବାହାରିବାର କୌଶଳ ଜଣାନଥିଲା। ସେ ଚକ୍ରବ୍ୟୁହ ଭିତରେ ପ୍ରବେଶ କରି କୌରବ ସେନା ମଧ୍ୟରେ ହାହାକାର ସୃଷ୍ଟି କରିଦେଲେ। ସେ ଏକ ସାଙ୍ଗରେ ଅନେକ ମହାରଥୀଙ୍କୁ ପାଣି ପିଆଇଥିଲେ। ସେ ଦ୍ରୋଣାଚାର୍ଯ୍ୟଙ୍କ ଧନୁକୁ ମଧ୍ୟ କାଟିଦେଲେ। ସେ କର୍ଣ୍ଣଙ୍କ ଉପରେ 5ଟି, କୃତବର୍ମାଙ୍କ ଉପରେ 8ଟି ଏବଂ ଶକୁନିଙ୍କ ଉପରେ 22ଟି ତୀର ମାଡ଼ କଲେ। ଦୁର୍ଯ୍ୟୋଧନ, କୃପାଚାର୍ଯ୍ୟ ତ ତାଙ୍କ ସାମ୍ନାକୁ ଆସିବାକୁ ସାହସ କରୁନଥିଲେ। ଅଭିମନ୍ୟୁ ଏପରି ଧନୁର୍ବିଦ୍ୟା ଦେଖାଇଲେ କି କୌରବ ପକ୍ଷ ହତଚକିତ ହୋଇଗଲେ। ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ ଅଭିମନ୍ୟୁଙ୍କୁ ରୋକିବାକୁ ଆଗକୁ ଆସିଲେ। ଅଭିମନ୍ୟୁ ତାଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ସେହିଦିନ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଏହି ବାଳକକୁ ନିପାତ କରିବାକୁ କହିଲେ। କିନ୍ତୁ ଜଣେ ମହାରଥୀ ଏକାକୀ ଅଭିମନ୍ୟୁଙ୍କୁ ରୋକିବା ସମ୍ଭବପର ନଥିଲା। ତେଣୁ କର୍ଣ୍ଣଙ୍କ ସମେତ କୌରବ ପକ୍ଷର 7 ଜଣ ମହାରଥୀ ଏକ ସମୟରେ ଅଭିମନ୍ୟୁଙ୍କ ସହିତ ଲଢ଼ିବା ଆରମ୍ଭ କଲେ। କିନ୍ତୁ ଅଭିମନ୍ୟୁ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ସେମାନଙ୍କ ସହିତ ଲଢ଼ୁଥିଲେ। ଏହି ସମୟରେ ଦ୍ରୋଣ କର୍ଣ୍ଣଙ୍କୁ କହିଲେ କି ଯେ ପର୍ଯ୍ୟନ୍ତ ଏହି ବାଳକ ହାତରେ ଧନୁତୀର ରହିଛି, ସେ ପର୍ଯ୍ୟନ୍ତ ଏହାକୁ ରୋକିବା ସମ୍ଭବପର ନୁହେଁ। ଏହାପରେ କୌରବ ପକ୍ଷର 7 ଜଣ ମହାରଥୀ ଏକ ସମୟରେ ଅଭିମନ୍ୟୁଙ୍କୁ ଲକ୍ଷ୍ୟ କରି ଅସ୍ତ୍ର ଛାଡ଼ିଲେ। କର୍ଣ୍ଣ ସେହି ମୌକାରେ ଅଭିମନ୍ୟୁଙ୍କ ଧନୁକୁ କାଟିଦେଲେ। ଅଶ୍ୱତ୍ଥାମା ଅଭିମନ୍ୟୁଙ୍କ ରଥକୁ ନଷ୍ଟ କରିଦେଲେ। ତାପରେ ବି ଅଭିମନ୍ୟୁ ହାର ମାନିନଥିଲେ। ସେ ଭୂମି ଉପରେ ଗଦାଯୁଦ୍ଧ ଆରମ୍ଭ କଲେ। ଦୁଃଶାସନ ଓ ତାଙ୍କ ଭିତରେ ଘମାଘୋଟ ଯୁଦ୍ଧ ଚାଲୁଥିଲା। ଅତ୍ୟନ୍ତ କ୍ଷତାକ୍ତ ହେବା ପରେ ବି ସେ ବୀରତ୍ୱର ସହ ଯୁଦ୍ଧ କରୁଥିଲେ। କୌରବ ପକ୍ଷରୁ ତାଙ୍କ ପ୍ରତି ଟିକିଏ ଦୟା ବି ଆସିଲାନି। ସେ ମାତ୍ର 16 ବର୍ଷର ପିଲା ହୋଇଥିଲେ ହେଁ ତାଙ୍କ ସହିତ ଏତେ ବଡ଼ ବଡ଼ ମହାରଥୀ ଏକ ସମୟରେ ଯୁଦ୍ଧ କରୁଥିଲେ। ସେମାନେ ଯୁଦ୍ଧର ସବୁ ନିୟମକୁ ଭାଙ୍ଗି ଦେଇଥିଲେ। ଶେଷରେ କର୍ଣ୍ଣ ସୁଯୋଗ ହାତଛଡ଼ା ନ କରି ଅଭିମନ୍ୟୁଙ୍କ ବଧ କରିଥିଲେ। ଅଭିମନ୍ୟୁ ପ୍ରାଣତ୍ୟାଗ କରୁଥିବା ସମୟରେ କର୍ଣ୍ଣ ତାଙ୍କ ନିକଟକୁ ଆସି କାନରେ କହିଥିଲେ ଯେ, ହେ ବୀର, ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କି ଅର୍ଜୁନ ଓ କର୍ଣ୍ଣ ଭିତରେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। କିନ୍ତୁ ଆଜି ତୁମେ ଆମ ଦୁଇ ଜଣଙ୍କ ଠାରୁ ସେହି ମୁକୁଟ ସବୁଦିନ ପାଇଁ ଛଡ଼ାଇ ନେଲ। ଆଜି ତୁମର ଯୁଦ୍ଧ ଦେଖିବା ପରେ ଦୁନିଆ କହିବ କି କେମିତି 7 ଜଣ ମହାରଥୀ ମିଶିକରି ତୁମର ବଧ କରିଥିଲେ। ହେ ବୀର, ତୁମେ ଏବେ ଏହି ନର୍କକୁ ଛାଡ଼ି ସ୍ୱର୍ଗକୁ ଚାଲିଯାଅ। ଯଦି କୌରବ ପକ୍ଷ ସେଦିନ ଛଳର ସାହାରା ନେଇନଥାନ୍ତେ ଏବଂ ଯୁଦ୍ଧ ନିୟମ ଭଙ୍ଗ କରିନଥାନ୍ତେ, ତାହେଲେ ସେମାନେ କେବେ ହେଲେ ଅଭିମନ୍ୟୁଙ୍କୁ ପରାସ୍ତ କରିପାରିନଥାନ୍ତେ। ତେବେ ଏହି ଘଟଣା ପରେ ମହାଭାରତ ଯୁଦ୍ଧରେ ପାଣ୍ଡବ ପକ୍ଷ ଯୁଦ୍ଧ ସମ୍ପର୍କିତ ଆଉ କୌଣସି ନିୟମ ମାନିଲେ ନାହିଁ। ଆଉ ଏହା କୌରବ ପକ୍ଷର ଅନେକ ମହାରଥୀଙ୍କ ପାଇଁ କାଳ ହୋଇଗଲା। କୁହାଯାଏ କି ଅଭିମନ୍ୟୁ ନିଜ ମା ଗର୍ଭରେ ଥିଲାବେଳେ ଚକ୍ରବ୍ୟୁହ ଭେଦ କରିବାର କୌଶଳ ଅର୍ଜୁନଙ୍କ ମୁହଁରୁ ଶୁଣିଥିଲେ। କିନ୍ତୁ ସେଥିରୁ ବାହାରିବାର କୌଶଳ ଅର୍ଜୁନ କହୁଥିବା ସମୟରେ ସୁଭଦ୍ରା ଶୋଇପଡ଼ିବାରୁ ଅଭିମନ୍ୟୁ ସେହି କୌଶଳ ଜାଣିପାରିନଥିଲେ। ତେବେ ଅଭିମନ୍ୟୁଙ୍କୁ ମହାଭାରତ ସମୟର ଜଣେ ବୀରଯୋଦ୍ଧା ଭାବେ ବିବେଚନା କରାଯାଏ, ଯେ କି ଅନେକ ମହାରଥୀଙ୍କ ଛାତିରେ ହୃଦକମ୍ପନ ସୃଷ୍ଟି କରିଦେଇଥିଲେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।